ମୁଁ ଏଠାକାର ସ୍ଥାୟୀ ବାସିନ୍ଦା। ମୋ ଘର ଏଇ ଅଞ୍ଚଳରେ ବମିଖାଲ, ମୋର ମାମୁଁ ଘର ବି ଝାରପଡ଼ା। ମୁଁ ଏଇ ଲୋକାଲ ସହିତ ସବୁବେଳେ ରହିଛି। ଛାତ୍ର ଜୀବନ, କଲେଜ ଜୀବନ ଏଇ ଲୋକାଲ ଅଞ୍ଚଳରେ ମୋର ରହିଛି ଏବଂ ମୁଁ ଆଗରୁ ପୂର୍ବତନ କର୍ପୋରେଟର ଥିଲି, AICC member ଥିଲି, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛି, ବ୍ଲକ ପ୍ରେସିଡେଣ୍ଟ ଥିଲି, ୱାର୍ଡ଼ ପ୍ରେସିଡେଣ୍ଟ ଥିଲି। ସଦା ସର୍ବଦା ଏ ଅଞ୍ଚଳବାସୀ ସହିତ ମୁଁ ରହିଛି। ଗରିବ ଖଟିଖିଆ ମଜୁରିଆ ଠାରୁ ଆରମ୍ଭ କରି ଦୁଃଖୀ ରଙ୍କିଙ୍କ ସହିତ ମୁଁ ରହିଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋ କାନରେ ପଡ଼େ ଲୋକମାନଙ୍କର ସୁବିଧା ଅସୁବିଧା ବା କେହି ଡାକିଲେ, ମୁଁ ତତ୍କ୍ଷଣାତ୍ କିପରି ତା ସମାଧାନ ହେଇପାରିବ ତା ଚେଷ୍ଟା କରେ। ଏ ଆଉ ଗୋଟିଏ ବି କହୁଛି, ମୋ ପିତା ସ୍ୱର୍ଗତ ଭାବଗ୍ରାହୀ ଜେନା ଏ ଅଞ୍ଚଳରେ ଜଣେ ସୁପ୍ରତିଷ୍ଠିତ ସମାଜସେବୀ ଥିଲେ, ନ୍ୟାୟବନ୍ତ ଥିଲେ। ଅଞ୍ଚଳରେ ଯେକୌଣସି ନ୍ୟାୟ ନିଶା ବସେ, ଆମର ବାପା ବା ମୋ ବାପା ନଗଲେ ସେ କାର୍ଯ୍ୟକ୍ରମ ହୁଏନି। ତାଙ୍କ ମାଧ୍ୟମରେ ମୁଁ ଏ ଅଞ୍ଚଳବାସୀ ସହିତ ବି ଜଡ଼ିତ ଥିଲି। ବର୍ତ୍ତମାନ ଏଇ ଇଲେକ୍ସନ୍ ଲଢ଼ିବା ମୋ ପାଇଁ କଷ୍ଟସାଧ୍ୟ ହେବ ନାହିଁ। ପୁରା ଗ୍ୟାରେଣ୍ଟି ଦେଇଥିଲେ, ଆଚ୍ଛା ଦିନ ଆସିଲା କି? କଳା ଦିନ ଆସି, କଳା ଧନ ଆସିବ, ଆସିଲା କି? 2 ଲକ୍ଷ 2 କୋଟି ନିଯୁକ୍ତି ଦେବେ ବର୍ଷକୁ, ଆସିଲା କି? ସେ କୁଆଡ଼େ ଗଲା? 15 ଲକ୍ଷ ଟଙ୍କା ପ୍ରତ୍ୟେକ ନାଗରିକ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, କୁଆଡ଼େ ଗଲା? ଖାଲି ବାହାସ୍ଫୋଟ କଥା କହିଲେ ହେବନି। ତାଙ୍କ ଗ୍ୟାରେଣ୍ଟି ଗ୍ୟାରେଣ୍ଟି ନୁହଁ। ଦୀର୍ଘ 25 ବର୍ଷ ଏଠି ବିଜେଡ଼ି ସରକାର ରହିଲାଣି ରାଜ୍ୟରେ, କ'ଣ କରିଛି ଆପଣମାନେ କହୁନାହାନ୍ତି? ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ କରୁଛି, କ'ଣ ସେ କରିଛନ୍ତି? ରାସ୍ତା କୋଠାରେ ପାଚେରୀରେ ରଙ୍ଗ ମାରିଦେଲେ ତା ବିକାଶ ନୁହଁ। ଆକ୍ଚୁଆଲି ବିକାଶ ଜନତାଙ୍କର ବିକାଶ ହେଇପାରିଲେ, ଯୁବକମାନଙ୍କର ବିକାଶ ହେଇପାରିଲେ, ଯୁବତୀମାନଙ୍କର ବିକାଶ ହେଇପାରିଲେ ତାହା ହିଁ ବିକାଶ। ଆପଣମାନେ ପଛକୁ ଯାଆନ୍ତୁ ଅତୀତରେ, ଯାହା କରିଛି କଂଗ୍ରେସ କରିଛି। 1000 ଦିନରେ 1000 ଶିଳ୍ପ କିଏ କରିଥିଲା? କଂଗ୍ରେସ ସରକାର କରିଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ହୀରାକୁଦ ବନ୍ଧ କିଏ କରିଛି? ନାଲକୋ କିଏ କରିଛି? ପାରାଦୀପ ବନ୍ଦର କିଏ କରିଛି? ଏମ୍ସ କିଏ କରିଛି? ନାଇଜର କିଏ କରିଛି? ଯାହା କରିଛି କଂଗ୍ରେସ କରିଛି। ଦୀର୍ଘ 25 ବର୍ଷ ଭିତରେ ଏଠି ରାଜ୍ୟ ସରକାର କ'ଣ କରିଛନ୍ତି? ଯୋଡ଼ାଏ ଅଖା ବ୍ୟାଗ୍ ଦେଲେ, 1000 ଟଙ୍କା ଦେଲେ, ଅର୍ଥାତ୍ ଯାଅ ଓଡ଼ିଶାବାସୀ ଦାଦନ ଖଟିବ। ବାହାର ରାଜ୍ୟରୁ ଓଡ଼ିଶାକୁ କେତେଜଣ ଆସୁଛନ୍ତି ଦାଦନ ଖଟିବାକୁ? ବର୍ତ୍ତମାନ ସୁଦ୍ଧା 33 ଲକ୍ଷ ଲୋକ ବାହାରେ ଏଇ ଓଡ଼ିଶାବାସୀ ଅଛନ୍ତି, ଦାଦନ ଖଟୁଛନ୍ତି। ଏ ସରକାର କିଛି କରିନାହାନ୍ତି, ଏମିତି ଖାଲି ଡିଣ୍ଡିମ ଟିପୁଥିବେ। କୌଣସି ଆଙ୍କର ଇଚ୍ଛା ନାହିଁ ଓଡ଼ିଶା ପ୍ରତି ଡେଭଲପ୍ କରିବା ପାଇଁ। କଂଗ୍ରେସର ଅତୀତରେ ନାରା ଥିଲା ଗରିବ ହଟାଓ ଦେଶ ବଞ୍ଚାଅ, ଜୟ ଯବାନ ଜୟ କିଷାନ। ଆଙ୍କର ଚାଲିଛି ଖାଲି ବିଜେଡ଼ି ବିଜେପି, କଂଗ୍ରେସ ମୁକ୍ତ ଭାରତ। ଆଉ ତା ଭିତରେ କିଛି ଅଛି କି? ଯାହା ଯେତେବେଳେ କରିଛି କଂଗ୍ରେସ କରିଛି, ଏମାନେ କିଛି କରିନାହାନ୍ତି। ବହୁ ସମୟ ଧରି ବହୁ ଲୋକଙ୍କୁ ଭୁଆଁ ବୁଲା ଯାଇ ନପାରେ। କ୍ଷଣକ ସମୟ ପାଇଁ ଲୋକ ଚେତିଲେଣି, ବିଜେଡ଼ି ବିଜେପିଠୁ ହଟି ବା ମୁହଁ ଫେରେଇ କଂଗ୍ରେସକୁ ସରକାରକୁ, କଂଗ୍ରେସ ସରକାର 2024ରେ କରିବା ପାଇଁ। ମୁଁ କହିଲି, ସଦାସର୍ବଦା ଏ ଅଞ୍ଚଳବାସୀ ସହିତ ମୁଁ ରହିଛି। ଲୋକମାନେ ଚାହୁଁଛନ୍ତି